ପୁଣି ଥରେ ସକ୍ରିୟ ଖଣି ମାଫିଆ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଏବେ ଚୋରି କରି ନେଇଯାଉଛନ୍ତି ମାଫିଆମାନେ। କିନ୍ତୁ ସ୍ଥାନ ପାଲଟିଛନ୍ତି ବନ ବିଭାଗ ଏବଂ ଖଣି ଉପନିର୍ଦ୍ଦେଶକର ଅଧିକାରୀମାନେ। ଆମେ ଅଛୁ ଯେଉଁ ଜାଗାରେ ଏବେ ମୁଁ କହିବି କ୍ୟାମେରାମ୍ୟାନ୍କୁ କେଉଁଭଳି ଭାବେ ଖଣି ଚୋରି ଚାଲିଛି, ରେଜିଂ କରୁଛନ୍ତି, ବଡ଼ ବଡ଼ ଲମ୍ପସ୍ ଅଛି, ଆଇରନ୍ର ଲମ୍ପସ୍ ରେଜିଂ କରୁଛନ୍ତି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପିଟିଏ। ପିଟିଏରୁ ମାତ୍ର 50 ମିଟର ପଛପଟେ ଚାଲିଛି ଖୁଲାମ ଖୁଲା ଖଣି ଚୋରି। କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରୁନି କେମିତି ବନ ବିଭାଗ ନା DDM ଅଫିସର, ତାହା ଏବେ ବଡ଼ ପ୍ରଶ୍ନ। ଆମେ ଗ୍ରାଉଣ୍ଡ ଜିରୋରେ ଆଜି ଉପସ୍ଥିତ ଅଛୁ। ଆମେ ଖବର ପାଇ ଆଜି ଏଇ ଜାଗାରେ ପରୀକ୍ଷା ପାଇଁ ଆସିଥିଲୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବଡ଼ ବଡ଼ ଲମ୍ପସ୍, ଇଏ ହେଉଛି ବଡ଼ ବଡ଼ ଲମ୍ପସ୍, ଇଏ ଯେଉଁ ଆଇରନ୍ ଲମ୍ପସ୍କୁ ରେଜିଂ କରି ଲୋକ ଦ୍ୱାରା ରେଜିଂ କରି ରାତିରେ ଚୋରା ଚାଲାଣ ହେଉଛି, ଆଉ ଏଥିରୁ ମାଫିଆମାନେ କୋଟି କୋଟି ଟଙ୍କା କମାଉଛନ୍ତି। ଏଇ ଯେଉଁ ପଛପଟେ ଅଛି, ଏଇ ପଛପଟୁ ହିଁ ରେଜିଂ ହେଉଛି। ଏଥିରେ ଶାବଳ, କୁଦାରୀ ଏବଂ ବିଭିନ୍ନ ଯେଉଁ ସାହାଯ୍ୟ ରହିଛି, ଯେଉଁ ଜିନିଷ ରହିଛି, ସେଥିରେ ବାହାର କରି ଏଇଠି ଚାଟା କରୁଛନ୍ତି। ଚାଟା କଲା ପରେ ରାତିରେ ଇଏଛନ୍ତି। ଆଜି ଆମେ ଖବର ପାଇ ପହଞ୍ଚିଥିଲୁ ଏଠି ବହୁତ ଗୁଡ଼ାଏ ଥିଲା, କିନ୍ତୁ ରାତିରେ ଗୋଟେ ଟ୍ରିପ୍ ଚାଲିଯାଇଥିବା ଏ ଅଞ୍ଚଳବାସୀ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେମିତି ଜାଣିପାରୁନାହାନ୍ତି ଅଧିକାରୀମାନେ ଏବେ ବଡ଼ ପ୍ରଶ୍ନ। ନା ଜାଣିଶୁଣି ଚୁପ୍ ଅଛନ୍ତି, ତାହା ଏ ଅଞ୍ଚଳରେ ଗୋଟେ କୋକୁଆ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା ଏ ଅଞ୍ଚଳରେ କେବେ ପ୍ରଶାସନ ପହଞ୍ଚୁଛି ଆଉ ତତ୍ପରତାର ସହିତ ଆକ୍ସନ୍ ନେଉଛି। କୋଇଡ଼ା ପିଟିଏରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।